ଭିଜିଲାନ୍ସ ଜାଲରେ ମୁରଲୀ ବାହାଲ ରେଞ୍ଜର ପ୍ରଶାନ୍ତ ନାୟକ ହାଟପଡ଼ା ବାସଭବନ ସମେତ ବେଳପଦର ଫାର୍ମ ହାଉସରେ ଚଢ଼ାଉ ଆୟ ବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଏକ କାଳୀନ ଭେଟ। ଆଜି ବୀରମିତ୍ରପୁର ବାରଗୁଣ୍ଡିଆ ବନ୍ଦ। ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦେଶର ସବୁ ଥାନାରେ ଲାଗିବ ସିସିଟିଭି। ସିବିଆଇ ଏନ୍ଆଇଏ ଇଡିରେ ଯୋଗିବ କ୍ୟାମେରା, ରହିବ ଅଡିଓ ରେକର୍ଡିଂ ସିଷ୍ଟମ। ପଞ୍ଜାବ ହାଜତ ମୃତ୍ୟୁର ଶୁଣାଣିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କ'ଣ ପଦକ୍ଷେପ ନେଲେ ଛଅ ସପ୍ତାହରେ ଜଣାଇବେ ରାଜ୍ୟ। ପ୍ରେମିକ ଉପରେ ପେଟ୍ରୋଲ ଢାଳିଲା ପ୍ରେମିକା, ଗୁରୁତର ଯୁବକଙ୍କୁ କଟକ ଏସ୍ସିବିରେ ସ୍ଥାନାନ୍ତର। ଜଗତସିଂହପୁର ନାଉଗାଁ ଗଙ୍ଗଦାରେ ପ୍ରେମ ବେପାରକୁ କେନ୍ଦ୍ର କରି ଅଘଟଣ। ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ। ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ 50 ଦିବ୍ୟାଙ୍ଗଙ୍କ କମାଲ, 6 ଘଣ୍ଟାରେ 50 ଚେୟାର ବୁଣି ୱାର୍ଲ୍ଡ ରେକର୍ଡ। ସେପଟେ ଦିବ୍ୟାଙ୍ଗ ଓଡ଼ିଶା ଦେଶରେ ଏକ ନମ୍ବର, ଅଧିକାଂଶ ନିରକ୍ଷର, 1400 ମିଳିଲି ସୁବିଧା। ପାଠକ ସମ୍ପତ୍ତିର ଖୋଳତାଡ଼, ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟ କାନ୍ତ ପୁଅ ଆକାଶ। କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଜେରା କରିବ ଏସ୍ଆଇଟି। ଏବଂ ରାଜ୍ୟରେ ବଢୁଛି ଶୀତ, 400 ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁର ସବୁଠୁ ଥଣ୍ଡା ସହର, 4-5 ଦିନ ଭିତରେ ଆହୁରି କମିବ ତାତି।